शुभ सकाळ पिलाମାନେ ଆଜି ପଢିବା ଆମେ ତୁମ ସାହିତ୍ୟ ବହିର ଏକ ନୂଆ ବିଷୟ କୁହୁକି ବନ ଭିତରକନିକା ଲେଖକ ଡକ୍ଟର ଶରତ କୁମାର ବିଶ୍ୱାଳ। ତେବେ ଆସ ଦେଖିବା ଶରତ କୁମାର ବିଶ୍ୱାଳ କ'ଣ କହୁଛନ୍ତି ଭିତରକନିକା ବିଷୟରେ। ଭିତରକନିକା ହେଉଛି ଏକ ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର। ନଦୀ ନାଳ ଲୁଣା ଜଙ୍ଗଲ ହେନ୍ତାଳ ବଣ ଘଞ୍ଚ ଅରଣ୍ୟରେ ବାସ କରିଥିବା ନାନା ଜାତିର ପଶୁପକ୍ଷୀ ସବୁଗୁଡ଼ିକ ଦେଖିବାକୁ ସୁନ୍ଦର। ଥରେ ଅଞ୍ଚଳକୁ ବୁଲିଗଲେ ନା ପରୀ ରାଇଜରେ ବିଚରଣ କଳାବେଳେ ମନେ ହେବ। ଆଉ ଭିତରକନିକା ଅଞ୍ଚଳଟି ଓଡ଼ିଶାର ପୂର୍ବ ଉପକୂଳରେ କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜନଗର ଥାନାରେ ଅବସ୍ଥିତ। ବ୍ରାହ୍ମଣୀ ବୈତରଣୀ ଧାମରା ନଦୀ କୂଳରେ ନଦୀ ମୁହାଣରେ ଥିବା ଏକ ବିସ୍ତୃତ ଲୁଣା ଜଙ୍ଗଲକୁ ଭିତରକନିକା ବୋଲି କୁହାଯାଏ। ଅଞ୍ଚଳଟି ଆଗେ କନିକା ରାଜ୍ୟର ଅନ୍ତର୍ଭୁକ୍ତ ଥିଲା। ଏହା ପୂର୍ବରେ ବଙ୍ଗୋପସାଗର ଅବସ୍ଥିତ। ତିନି ପାଖରେ ଅଛି ବ୍ରାହ୍ମଣୀ ବୈତରଣୀ ଧାମରା ନଦୀ। ବ୍ରାହ୍ମଣୀର ଏକ ଶାଖା ନଦୀ ଘେରି ରହିଅଛି। ସମୁଦ୍ର ନିକଟବର୍ତ୍ତୀ ହୋଇଥିବାରୁ ଏହା ଏକ ଲୁଣା ଜଙ୍ଗଲ ଓ ନଦୀ ନାଳ ଦ୍ୱାରା ଖଣ୍ଡ ବିଖଣ୍ଡିତ। ଏଠାକୁ ଯିବାକୁ ହେଲେ ରାଜନଗର ଘାଟରୁ ଜଳପଥରେ ଡଙ୍ଗା କିମ୍ବା ମଟର ଲଞ୍ଚ ଯୋଗେ ଯିବାକୁ ହୁଏ। ଚାନ୍ଦବାଲିରୁ ବୈତରଣୀ ନଦୀ ବାଟେ ମଧ୍ୟ ଯାତାୟାତ ସୁବିଧା ଅଛି। ଏହା ଗୋଟେ ଅଭୟାରଣ୍ୟ ହୋଇଥିବାରୁ ଅଭୟାରଣ୍ୟ ଯେଉଁ ଅରଣ୍ୟରେ କି ପଶୁପକ୍ଷୀମାନଙ୍କୁ ଶିକାର କରିବା ମନା, ତାକୁ କୁହାଯାଏ ଅଭୟାରଣ୍ୟ। ତେଣୁ ଯିବା ପୂର୍ବରୁ କ'ଣ ସେଠାରେ ଯେଉଁ ବନ ବିଭାଗର ଅଫିସରୁ ଅନୁମତି ଆଣିଲେ ଯାଇ ତୁମେ ସେଠାକୁ ଯାଇପାରିବ। ଭିତରକନିକାର ପ୍ରାକୃତିକ ସୌନ୍ଦର୍ଯ୍ୟ ଅତି ରମଣୀୟ। ମଟର ଲଞ୍ଚରେ ଗଲାବେଳେ ନଦୀ ଆଉ ନାଳର ଉଭୟ ପାର୍ଶ୍ୱରେ ଦେଖାଯାଏ ଘଞ୍ଚ ଜଙ୍ଗଲ। ସ୍ଥାନେ ସ୍ଥାନେ ଗଛର ଡାଳ ଗୁଡ଼ିକ ପାଣି ଉପରକୁ ଛୁଇଁ ଆସିଥିବା ଗଛ ଡାଳରେ ନାନା ଜାତିର ଚଢ଼େଇ ବସି କିଚିରି ମିଚିରି ଶବ୍ଦ କରୁଥିବେ। ଆଉ ସେମାନଙ୍କ ମଧୁର କଳରବରେ ବନଭୂମି ମୁଖରିତ ହୋଇ ଉଠୁଥିବ। କେଉଁଠି କେଉଁଠି ମାଙ୍କଡ଼ ମାନେ ହୁଙ୍କାର କରି ଗୋଟିଏ ଡାଳରୁ ସେ ଡାଳକୁ ଗଛକୁ ଦୋହଲେଇ ଦେଉଥିବେ। ଆଉ ମାଛରଙ୍କା ଚଢ଼େଇ ଆକାଶରେ ଘୁରି ଘୁରି ପାଣି ଭିତରକୁ ଝାମ୍ପ ମାରି ଦେଇଥିବ। ଆଉ ଭିତରକନିକା ହେଉଛି ନାନା ଜାତିର ପକ୍ଷୀମାନଙ୍କର ଏକ ନିରାପଦ ଆଶ୍ରୟସ୍ଥଳ। ଏଠାରେ ପ୍ରାୟ 170 ପ୍ରକାର ପକ୍ଷୀକୁ ଚିହ୍ନଟ କରାଯାଇଛି। ସେମାନଙ୍କ ମଧ୍ୟରେ ଖରହଂସ, ଅଙ୍କି, ଟିଆ, କେଶର ପାଣ୍ଡିଆ, ରାଜପେଚା, ଡାହୁକ, ଛଞ୍ଚାଣ, ଶଙ୍ଖଚିଲ, ମାଟିଆଚିଲ, କୋଇଲି, କପତ, ହଳଦୀ ବସନ୍ତ, ବଗ, ଶାଗୁଣା, ଗେଣ୍ଡାଳିଆ ଇତ୍ୟାଦି ପ୍ରଧାନ। ସୁଦୂର ସାଇବେରିଆ, କାସ୍ପିଆନ ସାଗର ଆଉ କାଲିଫର୍ଣ୍ଣିଆରୁ କେତେକ ବିଦେଶୀ ପକ୍ଷୀ ମଧ୍ୟ ଏଠାକୁ ଆସିଥାନ୍ତି। ଆଉ ସବୁଠାରୁ ଅଧିକ ଆକର୍ଷଣୀୟ ହେଉଛି ବଗ ଗହଣ। ପ୍ରାୟ 20 ଏକର ପରିମିତ ଅଞ୍ଚଳରେ ହଜାର ହଜାର ସଂଖ୍ୟାର ବଗ ଏକତ୍ର ବାସ କରନ୍ତି ଏଠି। ଏହି ଜଙ୍ଗଲରେ ଶିଆଳ, ହେଟା ବାଘ, ବାରାହା, ସମ୍ବର, ବଣଘୁଷୁରୀ, କଟାସ, ଗଧିଆ, ଓଧ, ଝିଙ୍କ, ନେଉଳ ଆଦି ବିଭିନ୍ନ ପ୍ରକାର ଜୀବ ବାସ କରନ୍ତି। ଆଉ ସରୀସୃପ ଯିଏକି ଘୁଷୁରୀ ଯାଆନ୍ତି ତାକୁ କୁହାଯାଏ ସରୀସୃପ। ସରୀସୃପମାନଙ୍କ ପାଇଁ ଭିତରକନିକା ହେଉଛି ପୃଥିବୀ ପ୍ରସିଦ୍ଧ ଅଟେ, ହେଲା କି। ଆଉ ଏଠାରେ ବିରାଟ ଗୋଧିଆ ବଡ଼ ବଡ଼ ସାପ ବୁଲୁଥିବାର ଦେଖାଯାଏ। ନଦୀର ଉଭୟ ପାର୍ଶ୍ୱରେ ଦଳ ଦଳ ହୋଇ ହରିଣ ବୁଲୁଥିବା ଦୃଶ୍ୟ ଅତି ଚମତ୍କାର। ମଟର ଲଞ୍ଚର ଘର ଶବ୍ଦ ଶୁଣିଲେ ଏମାନେ ଡେଇଁ ଡେଇଁ ନାଚି ନାଚି ଜଙ୍ଗଲ ଭିତରୁ ପଳାନ୍ତି। ଆଉ ପ୍ରକୃତି କୋଳରେ ସ୍ୱାଧୀନ ଭାବରେ ବିଚରଣ କରୁଥିବା ଏହି ବନ୍ୟଜୀବମାନଙ୍କର ଏକ ମନମୁଗ୍ଧକର ଦୃଶ୍ୟ ଚିଡ଼ିଆଖାନାର ତାରାବାଡ଼ ମଧ୍ୟ ଦେଖିବାକୁ ମିଳେ ନାହିଁ। ଆଉ ସ୍ୱାଧୀନତାର ଯେ କି ସୁଖ ଆଉ ଆନନ୍ଦ ତାହା ଏହି ପ୍ରାଣୀମାନଙ୍କୁ ଦେଖିଲେ ଅନୁଭବ କରିବେ। ଭିତରକନିକାରେ ଦିନକୁ 2 ଥର ଜୁଆର ଆସେ। ଜୁଆର କହିଲେ ସମୁଦ୍ରରୁ ସ୍ଥଳ ଭାଗକୁ ପାଣି ମାଡ଼ି ଆସେ, ହେଲା କି। ଆଉ ଜୁଆର ସମୟରେ ନଦୀ ନାଳ ଭୟଙ୍କର ଭାବରେ ଫୁଲି ଉଠନ୍ତି। ଆଉ ଜୁଆର ଗୁଡ଼ିକ ସମୟରେ ଛୋଟ ଛୋଟ ରଙ୍ଗୀନ କଙ୍କଡ଼ା ବାଲି ଆଉ କାଦୁଅ ଉପରେ ଦୌଡ଼ୁଥିବା ଦୃଶ୍ୟ ଅତି ମନୋହର। ଆଉ ଏହି ଅଞ୍ଚଳରେ ଭେଟି, ଇଲିଶି, ଖଇଙ୍ଗା, କଣ୍ଟିଆ, ଜଳଙ୍ଗ, ଖୁରାଣ୍ଟି, ବିଭିନ୍ନ ପ୍ରକାର ଲୁଣି ମାଛ, ନାନା ଜାତିର ଚିଙ୍ଗୁଡ଼ି, କଙ୍କଡ଼ା ମଧ୍ୟ ବହୁତ ପ୍ରକାର ଦେଖାଯାଆନ୍ତି। ଆଉ ମତ୍ସ୍ୟଜୀବୀମାନଙ୍କର ଯେ ମାଛ ଯିଏ ଶିକାର କରିକି ଇଏ କରନ୍ତି, ହେଲା କି, ଜୀବିକା ଅର୍ଜନ ଯିଏ କରନ୍ତି ମାଛ ମାରିକି, ତାଙ୍କର ହେଉଛି ପ୍ରଧାନ ମାଧ୍ୟମ ସେଇଟା। ଜୁଆର ପାଣି ଯୋଗୁଁ ସେଠାକାର ଭୂମି ସବୁବେଳେ ସନ୍ତସନ୍ତିଆ, ମାନେ କାଦୁଆ। ଏଠାରେ ରାଇ, ବଣିଆ, ପିତାମାରି, ସୁନ୍ଦରୀ, ହେନ୍ତାଳ, ଗୁଆଁ, ବନି, କେରୁଆଁ, ସିଙ୍ଗଡ଼ା, ରୁଅ, ପାଣି ଆମ୍ବ, ବଣ ଲେମ୍ବୁ ଇତ୍ୟାଦି ବିଭିନ୍ନ ପ୍ରକାର ଗଛ ଦେଖାଯାଏ। ହେନ୍ତାଳ ଗଛ ଗୁଡ଼ିକ ଦେଖିବାକୁ ଛୋଟ ଆକାରର ଖଜୁରୀ ଗଛ ପରି। ଆଉ ଏ ଗଛର ସରୁ ସରୁ ଗଣ୍ଡି ଖୁବ୍ ମଜବୁତ। ଘର ତିଆରି ପାଇଁ ଭାରି ବ୍ୟବହାର କରାଯାଏ। ଏ ପତ୍ରକୁ ପିଞ୍ଛ କହନ୍ତି। ଏ ପିଞ୍ଛରେ ଛାଞ୍ଚୁଣି ତିଆରି କରାଯାଏ। ଆଉ ଲୁଣା ଗଛ ଗୁଡ଼ିକର ଚେର ସବୁ ମାଟିକୁ ଏମିତି ଜାବୁଡ଼ି ଧରିଥାନ୍ତି ଯେ ଜୁଆର ପାଣି ମୃତ୍ତିକା କ୍ଷୟ କରିପାରେ ନାହିଁ। ଆଉ ଏହା ସେ ଅଞ୍ଚଳର ପ୍ରାକୃତିକ ପ୍ରାଚୀର ଭଳି କାମ କରେ। ଆଉ ଭୟଙ୍କର ବନ୍ୟା, ବାତ୍ୟା ଆଉ ସାମୁଦ୍ରିକ ଢେଉ କବଳରୁ ଲୋକମାନଙ୍କୁ ଧନଜୀବନ ମଧ୍ୟ ରକ୍ଷା କରୁଛି ଲୁଣା ଜଙ୍ଗଲ। ଏ ଲୁଣା ଜଙ୍ଗଲରେ ଅନେକ ପ୍ରକାର ଔଷଧୀୟ ବୃକ୍ଷ ମଧ୍ୟ ଦେଖିବାକୁ ମିଳେ। ଆଉ ଏଠାରୁ ପ୍ରଚୁର ପରିମାଣ ମହୁ ସଂଗ୍ରହ କରାଯାଏ। ଏ ଅଞ୍ଚଳରେ ବଉଳା କୁମ୍ଭୀର
ଓ ଅଲିଭ୍ ରିଡଲେ କଇଁଛ ଏବେ ସାରା ପୃଥିବୀର ଦୃଷ୍ଟି ଆକର୍ଷଣ କରିଛି। ଡାଙ୍ଗମାଳ ଅଞ୍ଚଳରେ 1975 ମସିହାରୁ ସରକାରଙ୍କ ତରଫରୁ କୁମ୍ଭୀର ଗବେଷଣା କେନ୍ଦ୍ର ମଧ୍ୟ ସେଠି ହେଇଛି। କୁମ୍ଭୀର ମାନେ କେମିତି ସୁରକ୍ଷିତ ରହିବେ, ସେମାନଙ୍କର ବଂଶବୃଦ୍ଧି ହେବ, ସେଥିପାଇଁ ଚେଷ୍ଟା କରାଯାଉଛି। ଗୋଟିଏ ଗୋଟିଏ କୁମ୍ଭୀର ପ୍ରାୟ 6 ହାତ ମିଟର ଲମ୍ବ ହୋଇଥାନ୍ତି। ଆଉ ସେମାନେ ନଦୀ ନାଳରେ ସ୍ୱାଧୀନ ଭାବରେ ବୁଲନ୍ତି। ଡାଙ୍ଗମାଳରେ ବନ ବିଭାଗର ଡାକ ବଙ୍ଗଳା ଓ ମ୍ୟୁଜିୟମ ଅଛି। ଆଉ ଛୋଟ ଛୋଟ କେତୋଟି ଜଳାଶୟରେ ଦର୍ଶକମାନଙ୍କ ନିମନ୍ତେ କେତୋଟି କୁମ୍ଭୀରକୁ ଯତ୍ନର ସହିତ ରଖାଯାଇଛି। ଆଉ ସବୁଠାରୁ ଆକର୍ଷଣୀୟ ହେଉଛି କୁମ୍ଭୀର ଗୌରୀ। ତା ଚାରିପାଖରେ ସବୁବେଳେ ଭିଡ଼ ଲାଗିଥାଏ, କାରଣ ଭିତରକନିକାର ପୂର୍ବ ଦିଗରେ ସମୁଦ୍ର କୂଳରେ ଗହୀର ମଥା ବେଳାଭୂମି। ଆଉ ପ୍ରତିବର୍ଷ ଶୀତ ଋତୁରେ ଲକ୍ଷ ଲକ୍ଷ ଲୋକ ଲକ୍ଷ ଲକ୍ଷ ସଂଖ୍ୟାର ଅଲିଭ୍ ରିଡଲେ କଇଁଛ ଏଠାରେ ଅଣ୍ଡା ଦେବାକୁ ଆସିଥାନ୍ତି। ହେଲେ 1975 ମସିହାରେ ଭିତରକନିକାକୁ ସରକାରଙ୍କ ତରଫରୁ ଏକ ଅଭୟାରଣ୍ୟ ରୂପେ ଘୋଷଣା କରାଯାଇଛି। ଆଉ ଏଠାରେ କେହି କୌଣସି ଜୀବଜନ୍ତୁକୁ ଶିକାର କରିପାରିବେ ନାହିଁ ବା କାଠ ବି କାଟିପାରିବେ ନାହିଁ। ଜଙ୍ଗଲ ମଧ୍ୟରେ ଏକ କାଠ ନିର୍ମିତ ବିରାଟ ମିନାର ଅଛି। ଆଉ ଦର୍ଶକମାନେ ଏହା ଉପରେ ଚଢ଼ିକି ଭିତରକନିକାର ବିସ୍ତୃତ ଅଞ୍ଚଳର ସୌନ୍ଦର୍ଯ୍ୟ ଉପଭୋଗ କରିପାରିବେ। ଏହା କେବଳ ଓଡ଼ିଶାର କିମ୍ବା ଭାରତର ନୁହେଁ, ସମଗ୍ର ପୃଥିବୀର ଏକ ଦର୍ଶନୀୟ ସ୍ଥାନ। ପରିରାଇଜ ପରି ମନେ ହେଉଥିବା ଏହି କୁହୁକି ବନ ବାସ୍ତବିକ ପ୍ରକୃତିର ଏକ ଅପୂର୍ବ ସୃଷ୍ଟି। ତେଣୁ ବିଷୟଟିକୁ ଭଲ ଭାବରେ ଶୁଣିବ, ବାରମ୍ବାର ଶୁଣିବ, ତାପରେ ପ୍ରଶ୍ନର ଉତ୍ତର ଘରେ କରିବ। ଆଉ କିଛି ଯଦି ଶବ୍ଦ କଷ୍ଟ ଶବ୍ଦ ଥିବ ତାକୁ ମଧ୍ୟ ଲେଖିବ। ହେଲା, ରହିଲି, ଧନ୍ୟବାଦ।